ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ ବନେଇବା ଆଜି ହୋମମେଡ଼୍ କିସମିସ୍, ଯେଉଁଟାକି ଆମେ ଘରେ ଖୁବ୍ ସହଜ ଉପାୟରେ ବନେଇ ପାରିବା। ଫାଷ୍ଟ ଆମେ ଅଙ୍ଗୁରକୁ ପାଣିରେ ଭଲ ଭାବରେ ଆଗ ତାକୁ ଧୋଇ ନେବା ଆଉ ଧୋଇକି ତାକୁ ଫାଷ୍ଟ ଛାଣି ନେବା, କାହିଁକିନା କିଣିବା ଟାଇମ୍ରେ ଅଙ୍ଗୁରରେ କିଛି ଆମର ଡଷ୍ଟ ଫଷ୍ଟ ରହିଯାଇଥିବ। ତ ତାକୁ ଆମେ ଫାଷ୍ଟ ଧୋଇ ନେବା। ଧୋଇ ସାରିଲା ପରେ କଡ଼େଇରେ ପାଣି ଗରମ ହେଲା ପରେ ଆମେ ସବୁ ଅଙ୍ଗୁର ଗୁଡ଼ାକୁ ନେଇ ସେ ଗରମ ପାଣିରେ ଛାଡ଼ି ନେବା। ଏଥିରେ କିଛି କଷ୍ଟ କରିବାର ନାହିଁ। ଏଥିରେ ବାସ୍ ଅଙ୍ଗୁରକୁ ସିଝାଅ ଆଉ ଶୁଖେଇବା। ତାକୁ କିଛି ସମୟ ପାଇଁ ଛାଡ଼ିଦେବା ଫୁଟିବା ପାଇଁ। ତ ବର୍ତ୍ତମାନ ଦେଖନ୍ତୁ, ଆମର ପାଣି ଫୁଟି ଆସିଲାଣି ଏବଂ ପାଣି ଫୁଟିବା ସହିତ ଅଙ୍ଗୁର ଗୁଡ଼ା ବି ମଧ୍ୟ ଉପରକୁ ଉଠିଗଲାଣି, କାହିଁକିନା ଅଙ୍ଗୁର ଗୁଡ଼ା ଯେତେବେଳେ ସିଝି ଆସିବ ତ ସେ ଉପରକୁ ଅଟୋମେଟିକ୍ ଉଠିକି ଭାସିବ। ଆଉ ଦେଖନ୍ତୁ, ସବୁ ଅଙ୍ଗୁର ଗୁଡ଼ା ଉପରକୁ ଉଠିକି ଭାସିଲାଣି, କାହିଁକିନା ସେ ସିଝି ପାଖାପାଖି ସିଝି ଆସିଲାଣି। ଏମିତି ତାକୁ ଟିକେ ବାରମ୍ବାର ହାଲକା ଭାବରେ ଧୀରେ ଧୀରେ ଚଲେଇବା, କାହିଁକିନା ଅଙ୍ଗୁର ଗୁଡ଼ା ବହୁତ ସଫ୍ଟ ନା, ତ ସେ ଫାଟିଯିବାର ଚାନ୍ସେସ୍ ଥାଏ। ଆମେ ତାକୁ ଧୀରେ ଧୀରେ ଏମିତି ଟିକେ ଚଲେଇ ନେବା ଏବଂ ଟିକେ ମଝିରେ ମଝିରେ ଆଣିକି ଟିକେ ଚେକ୍ କରିବା, କାହିଁକିନା ସିଝିଲାଣି କି ନାହିଁ। ତ ଆମର ବର୍ତ୍ତମାନ 50% ପାଖା 50-60% ସିଝିଗଲାଣି। ତ ତାକୁ ଆଉ ଟିକେ ସିଝିବା ପାଇଁ ଛାଡ଼ିଦେବା। ଏମିତି ଅଙ୍ଗୁରକୁ ଆପଣ କିସମିସ୍ ବନେଇକି ବହୁତ ଦିନ ପର୍ଯ୍ୟନ୍ତ ତାକୁ ଷ୍ଟୋର୍ କରିକି ରଖି ବି ପାରିବେ। ଦେଖନ୍ତୁ, ଆମର ବର୍ତ୍ତମାନ ପୁରା ସିଝି ଆସିଲେ, ସିଝିଗଲାଣି। ତ ଅଙ୍ଗୁର ଫାଟିବା ପୂର୍ବରୁ ତାକୁ ଆମେ ଛାଣିକି ଆଣିବା ଭାରି। ଆଉ ସିଝିଗଲାଣି, ତାକୁ ଆମେ ଛଣାରେ ଏମିତି ଛାଣି ଆଣିବା। ଫାଷ୍ଟ ଧୀରେ ଧୀରେ କରିକି ତାକୁ ଛାଣିବେ, କାହିଁକିନା ନଷ୍ଟ ହେଇଯିବ ନା। ତ ଆମେ ତାକୁ ଧୀରେ ଧୀରେ ଏମିତି କରିକି ଛାଣିକି ଆଣିବା। ତାପରେ ଆମେ ଖରା ପଡ଼ୁଥିବା ଜାଗାକୁ ତାକୁ ନେଇ କଟନ୍ କପଡ଼ା ଦେଇକି ଶୁଖେଇବା। ଏମିତି ଗୋଟି ଗୋଟି କରିକି ଶୁଖେଇଦେବା। କଟନ୍ କପଡ଼ା ଶୁଖେଇବା ଦ୍ୱାରା ଯେଉଁ ପାଣି ଅଂଶ କିଛି ରହିଯାଇଥିବ ତ ସେ ଟାଣି ନେବ। ଆମେ ତାକୁ ଶୁଖେଇବା ଏମିତି ବହୁତ କଡ଼ା ଖରାରେ ତାକୁ ଶୁଖେଇବା। ଦେଖନ୍ତୁ, 2 ଦିନ ଶୁଖିବା ପରେ ବହୁତ ଭଲ ଭାବରେ ଆମର କିସମିସ୍ ଗୁଡ଼ା ଶୁଖି ଯାଇଛି। ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ବର୍ତ୍ତମାନ କିସମିସ୍। Thanks for watching.